ଆଦେଶର ଖୋଲାଖୋଲି ଉଲ୍ଲଂଘନ। ଡହଡହ ଖରାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସୁରକ୍ଷା ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମାତ୍ର ବାଙ୍କି ବ୍ଲକରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। କନଷ୍ଟ୍ରକ୍ସନ କାମ ହେଉ କିମ୍ବା ରାସ୍ତା ନିର୍ମାଣ କାର୍ଯ୍ୟ, ସବୁଠି ଉତ୍ତପ୍ତ ଖରାରେ ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ଗୋଳାଗଣ୍ଡା ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହ ନିର୍ମାଣ କରୁଛନ୍ତି ଶ୍ରମିକ। କାମ ଅଧାରୁ ବନ୍ଦ କରିଦେଲେ ଠିକାଦାର, ପାରିଶ୍ରମିକ ବନ୍ଦ କରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଲେଟ୍ ହେଇଗଲା, ଆଜି ଲେଟ୍ ବି ସାର ଟିକେ ଆସିଥିନୁ, ତାପରେ ସୁପରଭାଇଜର ବି କହିଲେ ଏଇଟା ଟିକେ ଟାଣି ଦବ, ତାପରେ ଯିବ ଆଉ କହିଲେ, ତାପରେ ସେଗୁଡା ଟାଣିଦେନୁ ସାର। ପ୍ରବଳ ତ ଖରା ତ ହଉଛି, ଆଉ ଖରା ହଉନି, ଆଉ ଖରା ହେଇଛି ଆଉ। ସେହିପରି ଡମପଡା ଠାରୁ ତାଳବସ୍ତ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି, ସେଠି ମଧ୍ୟ ସେହି ସମାନ ଅବସ୍ଥା। ମଧ୍ୟାହ୍ନରେ ମହିଳା ଶ୍ରମିକ ମାନେ କାର୍ଯ୍ୟ କରୁଥିବା ଲକ୍ଷ୍ୟ କରାଯାଇଛି। ସୁପରଭାଇଜର ଶ୍ରମିକଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିବା କହିଛନ୍ତି ଶ୍ରମିକ। ସେପଟେ ବାଙ୍କି ପ୍ରଶାସନ ପାଖରେ ଏ ନେଇ କୌଣସି ଖବର ନାହିଁ। ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସୁନଥିବା ବେଳେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନାଇଁ, ଆମେ କାମ ତ ବନ୍ଦ ହେଇଯାଇଛି, ଆମର ତ 11ଟାରେ ଆମେ କାମ ବନ୍ଦ କରୁଛୁ, କେଉଁଠି 11ଟା 10-15 ବା 11:30 ଭିତରେ ହେଇଯାଉଛି। ସେମିତି ଆମେ ସକାଳ 6ଟାରୁ ଯାଉଛୁ, ସକାଳ 6ଟାରୁ 6:30 କେଉଁଠି ହେଇଯାଉଛି, ଧର କାମ କରିବା ଭିତରେ କେଉଁଠି ଆଉ ଅଧଘଣ୍ଟା କାମ ଅଛି, କାମ ବନ୍ଦ କରୁଛୁ, 11ଟାରୁ ଆମେ କାମ ବନ୍ଦ କରୁଛୁ। ଯଦି ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ଅଂଶୁଘାତ କିମ୍ବା ଅନ୍ୟ କିଛି ଅଘଟଣ ଘଟେ, ତେବେ ସେଥିପାଇଁ ଦାୟୀ କିଏ ରହିବ, ଏହା ବଡ଼ ପ୍ରଶ୍ନ ହୋଇଛି। ବାଙ୍କିରୁ କାହ୍ନୁ ଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।